ନିଜକୁ ସଫଳ ବ୍ୟକ୍ତି ବୋଲି ସେହି ଦିନ ଭାବିବ ଯେଉଁ ଦିନ ଆପଣଙ୍କ ପାଇଁ ଆପଣଙ୍କ ପିତାମାତା ଗର୍ବ ଅନୁଭବ କରିବେ। ଦୁର୍ବଳ ଲୋକମାନେ ପ୍ରତିଶୋଧରେ ବିଶ୍ୱାସ କରନ୍ତି, ସବଳ ଲୋକମାନେ କ୍ଷମାରେ ବିଶ୍ୱାସ କରନ୍ତି, ଆଉ ବିଜ୍ଞଜନମାନେ ଭୁଲି ଯିବାକୁ ଶ୍ରେୟ ମନେ କରନ୍ତି। ଅଙ୍କ ଯେତେ କଷ୍ଟ ହେଉ ପଛେ ଯଦି ସୂତ୍ର ଆପଣ ଜାଣିଛନ୍ତି ଅଙ୍କ ସରଳ ଲାଗିବ। ସେହିପରି ଜୀବନରେ ଯେତେ ଅସୁବିଧା ହେଉ ପଛେ ଯଦି ଆପଣଙ୍କ ପାଖରେ ଧୈର୍ଯ୍ୟ ଅଛି ତେବେ ସମାଧାନର ବାଟ ସରଳ ଲାଗିବ। ଈର୍ଷା, ଘୃଣା ଆଉ ପ୍ରତିଶୋଧ ଏହି ତିନୋଟି ଜିନିଷ ଅଭିଶାପ ଅଟେ, ଯାହାକି ମଣିଷ ଭିତରେ ଥିବା ମାନବିକତାର ଅନ୍ତ କରିଦେଇଥାଏ। ଜୀବନର ସବୁଠାରୁ ବଡ଼ ଗୁରୁ ସମୟ ହୋଇଥାଏ, କାରଣ ଯାହା ସମୟ ଶିଖାଇଥାଏ ତାହା ଆଉ କେହି ଶିଖାଇ ପାରିନଥାନ୍ତି। ଯେଉଁ ବ୍ୟକ୍ତି ଅନ୍ୟର ମୁହଁରେ ହସ ଆଉ ଜୀବନରେ ଖୁସି ଦେବାର କ୍ଷମତା ରଖେ, ଈଶ୍ୱର ତାଙ୍କ ମୁହଁରେ ହସ ଆଉ ହୃଦୟରେ ଖୁସି କେବେ କମ୍ ହେବାକୁ ଦିଅନ୍ତି ନାହିଁ। ଅଭାବ ଭିତରେ ଥାଇ ମଧ୍ୟ ସମସ୍ୟାକୁ ସମାଧାନ କରିବାର କ୍ଷମତା ଯାହା ପାଖରେ ରହିଥାଏ, ସେହି ମଣିଷ ବାସ୍ତବତାକୁ ମଧ୍ୟ ଖୁବ୍ ଅତି ନିକଟରୁ ଜାଣିପାରିଥାଏ ଏବଂ ଦୁଃଖରେ ଥିଲେ ମଧ୍ୟ ସର୍ବଦା ଚେଷ୍ଟା କରିଥାଏ ଅନ୍ୟମାନଙ୍କୁ ଖୁସି ଦେବା ପାଇଁ। ଦୁନିଆର ସବୁ ସମ୍ପର୍କ କେବଳ ରକ୍ତର ହୋଇନଥାଏ, କିଛି ସମ୍ପର୍କ ମଧ୍ୟ ଅଦେଖା ଓ ଅଚିହ୍ନା ହୋଇଥାଏ, ଯାହାକି ରକ୍ତର ସମ୍ପର୍କଠାରୁ ମଧ୍ୟ ନିଜର ଲାଗିଥାଏ। ସବୁବେଳେ ଲୁଣ ପରି ହେବାକୁ ଚେଷ୍ଟା କରନ୍ତୁ, ଯେପରି କେହି ବି ଆପଣଙ୍କ ଉପସ୍ଥିତି ଜାଣିପାରିବେ ନାହିଁ, କିନ୍ତୁ ଆପଣଙ୍କ ଅନୁପସ୍ଥିତିକୁ ସବୁ କାର୍ଯ୍ୟରେ ଅନୁଭବ କରିପାରିବେ। ଟଙ୍କା ଦ୍ୱାରା ଆମେ ସୁସ୍ୱାଦୁ ଭୋଜନ କିଣିପାରିବା, କିନ୍ତୁ ଭୋକ କିଣି ହେବ ନାହିଁ। ଧନ ଦେଇ ଆମେ ବଜାରରୁ ସଉଦା କିଣିପାରିବା, ହେଲେ କାହା ମନ କିଣି ହେବନି। ମନ କିଣିବାକୁ ହେଲେ ମିଠା କଥା ଦରକାର। ସବୁ ଖୁସିକୁ ଖୁସି ଭାବନ୍ତୁ ନାହିଁ, ସବୁ ଦୁଃଖକୁ ଦୁଃଖ ଭାବନ୍ତୁ ନାହିଁ। ଯଦି ଏହି ଦୁନିଆରେ ବଞ୍ଚିବାର ଅଛି ତେବେ ନିଜକୁ କାହାଠାରୁ କମ୍ ଭାବନ୍ତୁ ନାହିଁ। ସୁନ୍ଦରତାକୁ ସଜାଡ଼ିବା ଅପେକ୍ଷା ସଂସ୍କାରକୁ ସଜାଡ଼ିବା ବେଶୀ ଆବଶ୍ୟକ, କାରଣ ସୁନ୍ଦରତା ଧୀରେ ଧୀରେ ଚାଲିଯାଏ, ହେଲେ ମଣିଷର ସଂସ୍କାର ମରିବା ପର୍ଯ୍ୟନ୍ତ ତା ସହିତ ରହିଥାଏ। ମଣିଷ ନିଜ ଭୁଲ କେବଳ ସେତେବେଳେ ବୁଝିପାରେ ଯେତେବେଳେ ଗୋଟିଏ ଭୁଲ ଯୋଗୁଁ ସେ ଅନେକ କିଛି ହରାଇଥାଏ। କେବେ ବି କାହାକୁ କଥା ହେବା ପାଇଁ ଅନୁରୋଧ କରିବା କଥା ନୁହେଁ, କାରଣ ଯାହା ପାଖରେ ପ୍ରକୃତରେ ତୁମର ମୂଲ୍ୟ ଥିବ ସେ ହଜାରେ ବ୍ୟସ୍ତତା ଭିତରେ ବି ତୁମକୁ ସମୟ ଦେବ। ବଡ଼ ଲୋକଙ୍କ ସହ ସମ୍ପର୍କ ରଖିଲେ ଖାଲି ସେମାନେ ଜ୍ଞାନ ବାଣ୍ଟିବେ, ହେଲେ ଛୋଟ ଲୋକଙ୍କ ସହ ସମ୍ପର୍କ ରଖିଲେ ଦେଖିବ ରାତି ଅଧରେ ବି ସେ କାମ ପଡ଼ିଲେ ପାଖରେ ଆସି ଛିଡ଼ା ହେବେ। ପାଣିକୁ ନ ପଶିଲେ ଯେମିତି ପହଁରିବା ଶିଖି ହୁଏ ନାହିଁ, ଠିକ୍ ସେମିତି ଜୀବନରେ ଖରାପ ସମୟ ନ ଆସିଲେ ମଣିଷ ଚିହ୍ନି ହୁଏ ନାହିଁ। ଉଚ୍ଚ ପଦରେ ବସି କେହି ଉଚ୍ଚ ହୁଅନ୍ତି ନାହିଁ, ତାଙ୍କ ଗୁଣ ଦ୍ୱାରା ଉଚ୍ଚ ହୋଇଥାନ୍ତି। କୌଣସି ମନୁଷ୍ୟର ବର୍ତ୍ତମାନ ଅବସ୍ଥା ଦେଖି ତାହାର ଭବିଷ୍ୟତକୁ ଉପହାସ କରିବା ଠିକ୍ ନୁହେଁ, କାହିଁକି ନା ଭବିଷ୍ୟତରେ ଏପରି ଶକ୍ତି ରହିଛି ସେ ଗୋଟିଏ କୋଇଲାକୁ ମଧ୍ୟ ସୁନାରେ ପରିଣତ କରିପାରିବ। ଦୁନିଆରେ ଯେତେ ପ୍ରକାର ଭୟ ରହିଛି, ବଦନାମ ହେଉଛି ସବୁଠାରୁ ବଡ଼ ଭୟ। କଷ୍ଟ ଏବଂ ବିପଦ ମଣିଷକୁ ଶିକ୍ଷା ଦେବାର ଶ୍ରେଷ୍ଠ ଗୁଣ ଅଟେ। ଯିଏ ଏହି ସମୟକୁ ସାହସର ସହିତ ସମ୍ମାନ କରେ, ସେ ହିଁ କଷ୍ଟ ଓ ବିପଦକୁ ବିଜୟ କରିପାରେ। ଅସମ୍ଭବ ଶବ୍ଦର ପ୍ରୟୋଗ କେବଳ ଭୀରୁମାନେ କରିଥାନ୍ତି। ସାହସୀ ଏବଂ ବୁଦ୍ଧିମାନ ଲୋକମାନେ ନିଜର ରାସ୍ତା ନିଜେ ତିଆରି କରନ୍ତି। ସଠିକ୍ ରାସ୍ତାରେ ଚାଲିବା ନିଶ୍ଚୟ ଟିକେ କଷ୍ଟକର ହୋଇଥାଏ, କିନ୍ତୁ ସେ ରାସ୍ତାରେ କେହି ଆପଣଙ୍କୁ ହରାଇ ଦେବ ଏ ଡର ନଥାଏ। ଯାହା ସହଜରେ ମିଳିଥାଏ ତାହା ସବୁଦିନ ରହିନଥାଏ, ଆଉ ଯାହା ସହଜରେ ମିଳିନଥାଏ ତାହା ସବୁଦିନ ରହିଥାଏ। ପ୍ରାର୍ଥନା ଶବ୍ଦରେ ନୁହେଁ ହୃଦୟରୁ କରିବା ଉଚିତ, କାହିଁକି ନା ଭଗବାନ ସେହି ଲୋକମାନଙ୍କ କଥା ମଧ୍ୟ ଶୁଣିଥାନ୍ତି ଯେଉଁ ଲୋକ ଜନ୍ମରୁ କଥା କହି ପାରିନଥାନ୍ତି। ଗୋଟିଏ ସୁନ୍ଦର ହୃଦୟ ହଜାରେ ସୁନ୍ଦର ଚେହେରାକୁ ପଛରେ ପକାଇ ଦେଇପାରେ, ତେଣୁ ଜୀବନରେ ଏମିତି ଲୋକଙ୍କୁ ବାଛନ୍ତୁ ଯେଉଁମାନଙ୍କ ହୃଦୟ ଚେହେରା ଠାରୁ ସୁନ୍ଦର ହୋଇଥିବ। ବୟସରେ କିଏ ବଡ଼ ହୋଇପାରେ କିଏ ସାନ, କିନ୍ତୁ ପ୍ରକୃତରେ ବଡ଼ ସେହି ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ ଓ ସମ୍ମାନ ଭାବନା ରହିଥାଏ। ମନରେ ହଜାରେ ଦୁଃଖ ଥାଉ ପଛେ ମୁହଁ ସବୁବେଳେ ହସୁଥାଉ, କାରଣ ଦୁନିଆ ମୁହଁକୁ ଦେଖେ, ମନକୁ ନୁହେଁ। ସମ୍ମାନ ଦେବା ଯଦି ଶିଖିବାର ଅଛି ତାହେଲେ କଲମ ଠାରୁ ଶିଖ, କାହିଁକି ନା ଯେତେବେଳେ ବି ସେ ଚାଲୁଥାଏ ମୁଣ୍ଡ ନୁଆଁଇ ଚାଲିଥାଏ। ତୁମେ ଜୀବନରେ କେତେ ସୁଖୀ ତାହା ବଡ଼ କଥା ନୁହେଁ, ତୁମ ଦ୍ୱାରା କେତେ ଜଣ ସୁଖୀ ତାହା ହିଁ ବଡ଼ କଥା। ଜୀବନରେ କେବେ ବିପଦ ଆସିଲେ ଡର ନାହିଁ। ହୁଏତ ବିପଦକୁ ସାମ୍ନା କଲେ ଜିତିଯିବ, ନହେଲେ ହାରିଯିବ, କିନ୍ତୁ ହାରିଲେ ବି କିଛି ଶିଖିକି ଯିବ। ଜୀବନରେ ନିଜ ସ୍ଥିତିକୁ ନେଇ ଉଦାସ ହୁଅ ନାହିଁ, କେବଳ ସମସ୍ୟା ବିଷୟରେ ଭାବି ନିଜକୁ ଦୁର୍ବଳ କର ନାହିଁ। ଭାବିବାର ଅଛି ତ କେବଳ ସମାଧାନ ବିଷୟରେ ଚିନ୍ତା କର, ଯାହା ତୁମକୁ ଶକ୍ତି ଓ ସମର୍ଥ କରିବ। ଏହା ହିଁ ଜୀବନରେ ସଫଳ ହେବାର ମୂଳମନ୍ତ୍ର।